ଜୀବନର ରାସ୍ତାରେ ଚାଲିବାକୁ ହେଲେ କେତେ ଘାତ ଆଉ ପ୍ରତିଘାତ ସହିବାକୁ ପଡ଼ିଥାଏ। ତାକୁ ସହି ଆଗକୁ ବଢ଼ିବା ଉଚିତ। ଆଉ ସମସ୍ୟା ଜୀବନର ଶେଷ ସୋପାନ ନୁହେଁ, ସମସ୍ୟା ସେଇଠୁ ଆରମ୍ଭ। ସେଇଠୁ ଏକ ନୂଆ ଜୀବନର ଆରମ୍ଭ ହୁଏ। ଖାଲି ଧୈର୍ଯ୍ୟ ଧରିବା ଆବଶ୍ୟକ। ଯଦି ଆପଣ ପ୍ରତ୍ୟେକ ଦିନ ରାତିରେ ଶୋଇବା ପୂର୍ବରୁ ଅନ୍ତତଃ ଟିକିଏ ଦିନସାରା କ'ଣ କରିଛନ୍ତି ତା'ର ବିଶ୍ଳେଷଣ ଓ ତର୍ଜମା କରନ୍ତୁ। ନିଜର ଭୁଲକୁ ଚିହ୍ନଟ କରନ୍ତୁ। ସେ ଭୁଲକୁ ସୁଧାରିବାର ଯୋଜନା କରନ୍ତୁ। କୌଶଳ ଓ ପ୍ରତିଜ୍ଞା କରି କାମରେ ଲଗାନ୍ତୁ। ଦେଖିବ ଖୁବ୍ ଅଳ୍ପ କେଇଦିନ ପରେ ଆପଣ ଜଣେ ଭୁଲ ମଣିଷରୁ ଠିକ୍ ମଣିଷ ନିଶ୍ଚୟ ହୋଇପାରିବେ।